ଜୟ ଜଗନ୍ନାଥ। ସେଦିନ ଡିସେମ୍ବର 20, 1978 ଡୋମେଷ୍ଟିକ୍ ଫ୍ଲାଇଟ୍ ଇଣ୍ଡିଆନ୍ ଏୟାରଲାଇନ୍ସର IC410 ଲକ୍ଷ୍ନୌରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କଲା। ଦିଲ୍ଲୀରେ ଅବତରଣ କରିବା ପୂର୍ବରୁ 2 ଜଣ ଯାତ୍ରୀ ଭୋଳାନାଥ ପାଣ୍ଡେ ଏବଂ ଦେବେନ୍ଦ୍ର ପାଣ୍ଡେ ଫ୍ଲାଇଟ୍ଟିକୁ ଅପହରଣ କରି ବାରାଣାସୀ ନେଇ ଆସିଲେ ଏବଂ ସେମାନଙ୍କର ଦାବି ଥିଲା ଇନ୍ଦିରା ଗାନ୍ଧୀଙ୍କୁ ଜେଲରୁ ମୁକ୍ତ କରିବା ସହ ରାଜୀବ ଗାନ୍ଧୀଙ୍କ ନାଁରେ ଲାଗିଥିବା ସମସ୍ତ ଅଭିଯୋଗରୁ ରାଜୀବ ଗାନ୍ଧୀଙ୍କୁ ମୁକ୍ତ କରାଯାଉ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ସେମାନେ ଯୁବ କଂଗ୍ରେସର ନେତା ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଲା, ଭୋଳାନାଥ ପାଣ୍ଡେଙ୍କୁ ML ଟିକେଟ୍ ଦେଇ ନିର୍ବାଚନ ଲଢ଼େଇଲା ଏବଂ ଆମର ସାଧାରଣ ଜନତା ଯାହାଙ୍କୁ ଆମେ କହୁଛେ ସରଳ ନିରୀହ, ଏମାନେ ନିଜର ସରଳ ନିରୀହତା ଏବଂ କଂଗ୍ରେସର ଦାସତ୍ୱକୁ ଗ୍ରହଣ କରିବାକୁ ଯାଇ ସେ ଭୋଳାନାଥ ପାଣ୍ଡେଙ୍କୁ ପୁଣି ନିର୍ବାଚିତ କରି ବିଧାୟକ ରୂପେ ବିଧାନସଭାରେ ଉପନୀତ କରିଦେଲେ। ଏହା ହେଉଛି କଂଗ୍ରେସର ଅନନ୍ୟ କୃତି, ଯାହା ଚିରସ୍ମରଣୀୟ ହୋଇ ରହିବା ଆବଶ୍ୟକ। ଜୟ ଜଗନ୍ନାଥ।